ଫୁଲ ଫୁଟିଲାଣି କି ଫୁଲରୁ ପାଖୁଡ଼ା ଝଡ଼ୁଛି ସେଇଟା ଓଡ଼ିଶା ଲୋକ ଜାଣିଛନ୍ତି, ଆମେ କହିବୁନୁ। କଥାରେ ଡବଲ ଇଞ୍ଜିନ୍ ନ କରିକି ଓଡ଼ିଶା ଲୋକଙ୍କର ମନ ଜିତିବାକୁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ଆମର ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ଆମେ ଦେଖିଲେ ଯେ ଆମର ଆସନ୍ତାକାଲି ଗଲା ଗତକାଲି ଯେତେବେଳେ ଆମର ଏଇ ପ୍ରୋଗ୍ରାମ ହେଲା ଯେ ବିଜୁ ଜନତା ଦଳ ଏକ ସାମାଜିକ ସାମୂହିକ ଆନ୍ଦୋଳନ, ଆମେ ଗୋଟେ ସବୁବେଳେ ଗୋଟେ କଥା କହୁଛେ ଯେତେବେଳେ ମାନେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ଜାଗାରେ ଆମର ହେଉଥିଲା, କିନ୍ତୁ ଆମେ ଏବେ ଅକ୍ଟୋବର 2 ନଭେମ୍ବର 2 ପଦଯାତ୍ରା କରୁଛୁ। ପଦଯାତ୍ରା ପାଇଁ କ'ଣ ପ୍ରସ୍ତୁତ ହେବ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ ମଧ୍ୟ ଆପଣ ଯେଉଁ ରଖିଲେ ଶୁଣିଲେ ଯେ ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, କେଣ୍ଡ ଲୋକ ପର୍ଯ୍ୟନ୍ତ ମଧ୍ୟ ଯୋଜନା ପହଞ୍ଚୁ, ଏବଂ ସବୁ ସମସ୍ତଙ୍କୁ ଗୋଟିଏ ନିର୍ଦ୍ଦେଶ, ସବୁବେଳେ ମାନେ ନିଜେ ସେତିକି ଭଦ୍ର ହୁଅନ୍ତୁ ଏବଂ ସମିଶିପ ହୁଅନ୍ତୁ ଏବଂ ଲୋକଙ୍କ ପାଖକୁ ଯାଇ ଲୋକଙ୍କର ଅସୁବିଧା ସୁବିଧା ବୁଝନ୍ତୁ ଏବଂ ସରକାରଙ୍କ ଦ୍ୱାରା ଯେତେ କାର୍ଯ୍ୟକ୍ରମ ରହିଛି ତାହା ସବୁ ଲୋକ ପାଖରେ ପହଞ୍ଚ। ଇଏ ହେଉଛି କର୍ମଶାଳାର ମେନ୍ ଇଏ। ଯେଉଁ ପଦଯାତ୍ରା ହେବ ଆଗାମୀ ଏକ ମାସ ଧରି ଲୋକଙ୍କ ସାଙ୍ଗରେ ଆମେ ତ ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇଥାଏ, କିନ୍ତୁ ଆଉ ଗୋଟେ ସୁନ୍ଦର ଜିନିଷ ଯେ ଯୋଡ଼ି ହେବାର ଆଉ ମଧ୍ୟ ଗୋଟେ ପ୍ରକ୍ରିୟା, ଆଉ ଯୋଡ଼ି ହେଇକିନା କେତେ କେତେ କାର୍ଯ୍ୟକ୍ରମ ଅଛି, ସେ 5T ସ୍କୁଲ ହେଉ, ଆପଣଙ୍କର ଖାଦ୍ୟ ସୁରକ୍ଷା ହେଉ, ସେ ସ୍ୱାସ୍ଥ୍ୟ କାର୍ଡ଼ ହେଉ, ସବୁ ଜିନିଷ କେମିତି ଭାବରେ ଲୋକଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚ, ତାହିଁ ଏହାର ମେନ୍ ମୋଟୋ। ମୋତେ କହିଥିଲେ 2019 120+ ଆଉ ଡବଲ ଇଞ୍ଜିନ୍ ଆଉ ଫୁଲ ଫୁଟିବ। ଫୁଲ ଫୁଟିଲାଣି କି ଫୁଲରୁ ପାଖୁଡ଼ା ଝଡ଼ୁଛି ସେଇଟା ଓଡ଼ିଶା ଲୋକ ଜାଣିଛନ୍ତି, ଆମେ କହିବୁନୁ। କଥାରେ ଡବଲ ଇଞ୍ଜିନ୍ ନ କରିକି ଓଡ଼ିଶା ଲୋକଙ୍କର ମନ ଜିତିବାକୁ ଚେଷ୍ଟା କରନ୍ତୁ। ଓଡ଼ିଶାରେ ଯାହା ବୈମାତୃକ ମନୋଭାବ କରିଛନ୍ତି, ଓଡ଼ିଶାକୁ ଯାହା ପଇସା ଦେଉନାହାନ୍ତି, ଓଡ଼ିଶାର ତାର ପ୍ରାପ୍ୟ ଦେବାକୁ ଚେଷ୍ଟା କରନ୍ତୁ। ସାଧାରଣ ଲୋକଙ୍କର ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, କାହିଁକି ଜାଣିଛନ୍ତି? ଓଡ଼ିଶା ପାଇଁ ଯଦି ଦିନ ରାତି ଏକ କରିକି ମୋ ପରିବାର କହିକି କିଏ ଚିନ୍ତା କରୁଛନ୍ତି, ସେ କେବଳ ମାତ୍ର ନବୀନ ପଟ୍ଟନାୟକ, ଯେ 4.5 କୋଟି ଓଡ଼ିଆଙ୍କୁ ମୋ ପରିବାର କୁହନ୍ତି, ପ୍ରତ୍ୟେକଟି ଜୀବନକୁ ମୂଲ୍ୟବାନ କୁହନ୍ତି। କିନ୍ତୁ ଆଜ୍ଞା, ସିଏ ଆମେ ତ ସବୁବେଳେ କହିଛୁ କେନ୍ଦ୍ରର ସବୁବେଳେ ବୈମାତୃକ ମନୋଭାବ ଅଛି ସବୁବେଳେ।